ଯାବେ ତୁମେ ଗୋଟେ ଗୋଟେ ଡେଇଁ ଡେଇଁ ନଦୀ ଆରପଟେ ଯାଉଛନ୍ତି ଫାର୍ମ ବୁଲି ଯିବା ପାଇଁ। ଆଉ ସାମ୍ନାରେ ଫାର୍ମଟା ଯେ ଜଙ୍ଗଲ ହେଇଛି ଟିକେ ଦେଖାଯାଉନି। ଆକୁ ମାନେ ଅବଶ୍ୟ ଆପଣଙ୍କୁ ଦେଖେଇଦେବୁ। ହେଇଯାଇଛି ଟିକେ ଆକୁ ଦେଖିବା କ'ଣ ହେଉଛି। ସେଇଭଳି ଆଉ ଗୋଟେ ଝରଣା ପାଣି ବାହାରୁଥିବା ଜାଗାରେ ଆଉ ଗୋଟେ ଆମର ଭାଇ ପିଉଛି ପାଣି। ଆକୁ ଦେଖିବା କ'ଣ ହେଉଛି। ସେମିତି ପାଣି ଫାଣି ଝରଣା ଫଣା ହେଉଛି। ପିଲାମାନେ ଆଗରେ ଆସିକିରି ଯାଇକିରି ମଜା କରୁଛନ୍ତି ଆମ ସହିତ। ଏବେ ଆମେ ଫାର୍ମ ପଳେଇ ଆସୁ। ଏଇଟା ହେଉଛି ଫାର୍ମ ରାସ୍ତା। ଆଉ ଏପଟେ ହେଉଛି ତଳ ଫାର୍ମ ତଳ NH6 ରୋଡ଼କୁ ଯାଇଛି। ଆଉ ଏପଟେ ବି NH6 ରୋଡ଼ ଯାଉଛି। ଆଗଆଡ଼େ ସାମ୍ନାରେ ଦେଖାଉଛି ଗାଡ଼ି ପାଟି ଯାଉନାହାନ୍ତି ଅବଶ୍ୟ ଏଇନା ପାଇଁ। ଆଉ ଏପଟେ ଆମର ମାଟି ଡ୍ୟାମ୍ ପାଖା ବନ୍ଧ ପାଇଁ ରାସ୍ତା ରୋଡ଼ ଯାଇଛି। ଆଉ ଦେଖିବା କ'ଣ କଡ଼େ ବୁଲେଇକି ଆପଣଙ୍କୁ ଦେଖେଇଦେବି ସାର୍। ଯା ଯିବୁନା କଥା ହେଇକି ଯିବୁନା ଯା ରୋଡ଼ରୁ ଯାଉଛି। ଆଉ ଏପଟେ ବି ଆମର ଗଲେ ଜଙ୍ଗଲ ଦେଇକିରି NH ରୋଡ଼ରୁ ମିଳିବ। ଆଉ ଏପଟେ ଗଲେ ଆମର ଗାଁ ଦେଇକି ରାସ୍ତା ଯିବ ଦେଖୁନ୍। ଆଉ କେମିତି ହେଇଛି ଆମର କୁମାର ଫାର୍ମଟି। ଏଇଟା ହେଉଛି ଆମର ଫାର୍ମ ଗେଟ୍। ଦେଖିବା ଗେଟ୍ଟି ଖୋଲା ଅଛି ନା ନାହିଁ। ଆଉ ଆମେ ଭିତରେ ଯାଇକିରି ଦେଖିବା। ଆଉ ଆପଣ ବି ଦେଖନ୍ତୁ ଟିକେ। ଏଠି ଆମେ ଗେଟ୍ ଭିତରେ ପଶି ଯାଇଛୁ। ଆଉ ଆକୁ ଦେଖିବା କେମିତି ହେଇଛି। ଆଉ ସିନେରୀ ଫିନେରୀ ସବୁ ବର୍ଷ ହେଇଥାଏ। ଏ ବର୍ଷ ତ ଟିକେ ଜାନୁଆରୀ 1-2 ହେଇଗଲାଣି। ଦେଖିବା କେମିତି ସିନେରୀ ହେଇଛି ଭଲ ମନ୍ଦ ହେଇଛି ଦେଖିବା। ଆପଣ ବି ଦେଖନ୍ତୁ ଏନ୍ଜୟ କରନ୍ତୁ। ଆଉ ଏପଟେ ବି ଟିକେ ଦେଖିବାକୁ ଜଙ୍ଗଲଟି ପୁରା ଫାର୍ମଟା ଆମ୍ବ ଗଛ ଅଛି ପିଜୁଳି ଗଛ ଅଛି ସବୁ। ତାଉଛି ଗଛ ବେଗ ତାକୁ ଯିବା ଆମେ ଏପଟେ ଯିବା ଦେଖିବା କେମିତି ହେଇଛି। ଆଉ ଏପଟେ ପୁରା ଗଛ ଫଛ ଲାଗିଛି ସବୁଆଡ଼େ। ପୁରା ଫାର୍ମଟି ଭରପୁର ହେଇଛି ଆମ୍ବ ଗଛ। ଦେଖନ୍ତୁ ଆମ ଫାର୍ମ ଭିତରେ ଆମ୍ବ ବଳ ହେଇଗଲାଣି ଗୋଟେ ଗୋଟେ ଏଇ ଭିତରେ ଦେଖନ୍ତୁ ଆଜ୍ଞା। ଏଇଟା ଫାର୍ମରେ ଆମର ଆମ୍ବ ବଳ ହେଇଗଲାଣି। ବଳ ହେଇଯାଇଛି ପୁରା ପ୍ରବଳ ବଳ ହେଇଛି 12 ମାସି ଆମ୍ବ। ଆମେ ପାଖକୁ ଦେଖିକି ଦେଖେଇଦେବୁ ଦେଖୁଥାନ୍ତୁ। ଫାର୍ମଟି କେମିତି ହେଇଛି ବହୁତ ବର୍ଷରେ ଆମେ ବୁଲି ଆସିଛୁ ଆମ ନିଜ ଗାଁ ଫାର୍ମକୁ। ଦେଖିବା କେମିତି ହେଇଛି। ସବୁଆଡ଼େ ତ ପୁରା ଆମ୍ବ ଗଛ ଭରପୁର ହେଇକିରି ପୁରା ଜଙ୍ଗଲ ହେଇଯାଇଛି। ଦେଖିବା କେମିତି ହେଇଛି ଜାଣିବା। ଏଠି ଆମର ଅଛନ୍ତି ପୁରା ହର୍ଟିକଲଚରରେ ଜଣେ ଯୋଗାଡ଼ି ଆମର କାକା ହିସାବ ହେବେ। ଆଉ ଏଠି ପୁରା ଭରପୁର ହେଇକିରି ଆମ୍ବ ପୁରା କଲମି କଟା ହେଇକିରି ପୁରା ଥୁଆ ହେଇଛି ଦେଖୁଛନ୍ତି ଆପଣ। ପୁରା ମାନେ ସବୁଆଡ଼େ ଆମ୍ବ ଗଛ ପୁରା ଭରପୁର ହେଇକିରି ପୁରା ରଖା ହେଇଛି। ଆଉ କଷ୍ଟମର ଆସିଲେ ନେଇଯିବେ। ଆମ୍ବ ଗଛ ଯାର ଅର୍ଡ଼ର ହେଲେ ଦିଆଯାଏ। ଏଠି ଦେଖୁନ ଆଜ୍ଞା ପୁରା ଆମ୍ବ ଭର୍ତ୍ତି ହେଇଛି। ଆଉ ଆମର ଏଠି ଅଛି ବୁଟୁ କାକା ସେମାନେ ଟିକେ ଯୋଗାଡ଼ି ବାଇ ବାଇ କରିଦେବେ କାକା ଟିକେ। ଇଏ ହେଉଛି ଆମର ବୁଟୁ କାକା। ଆଉ ଆମର ଏଠି ଦେଖିବା ଟିକେ ଫାର୍ମଟି କେମିତି ହେଇଛି। ଏପଟେ ସାମ୍ନାରେ ଦେଖୁଛନ୍ତି ଆପଣ ଯେଉଁ କେମିତି ହେଇଛି ଆମ୍ବ ଗଛ ପୁରା ଥୁଆ ହେଇଛି। ପାଣି ଫାଣି ଦେଉଛନ୍ତି ଆମର ପିଲାମାନେ ଅଛନ୍ତି। ଆଉ ଦେଖନ୍ତୁ ଏଠି ଆମର କାକା ହେବେ ଜଣେ ସେମାନେ ପାଣି ଏଠି ଦିଅନ୍ତି। ଆଉ ଏଠି ସବୁଆଡ଼େ ପୁରା ଆମ୍ବ ଭର୍ତ୍ତି ହେଇଛି ଦେଖନ୍ତୁ। ସବୁଆଡ଼େ ପୁରା ଭରପୁର ପୁରା ବହୁତ ପୁରା ଭରପୁର ହେଇକିରି ଆମ୍ବ ଗଛ ହର୍ଟିକଲଚର ଆମ୍ବ ଗଛ ଏଠାରେ ମିଳେ। ଏଠି ପୁରା ସବୁଆଡ଼େ ଭର୍ତ୍ତି ହେଇଛି। ସେପଟେ ବି ସବୁଆଡ଼େ ହେଇଛି। ଠିକ୍ ମିଡ଼ିୟମ୍ ସାଇଜ୍ ହେଇଛି ଦେଖନ୍ତୁ। ଆମ୍ବ ଗଛ ଗୁଡ଼ାକୁ କେମିତି ସାଇଜ୍ ହେଇଛି ପୁରା ପାଣି ଫାଣି ଦିଆହେଉଛି। ଆମର କାକା ବି ପୁରା ଭରପୁରରେ ପାଣି ଦେଉଛନ୍ତି ପୁରା ସଫିସିଏଣ୍ଟରେ। ଏଇଟା ଦେଖୁଛନ୍ତି ପୁରା ଲିଚୁ ଗଛ। ଆଉ ଏପଟେ ଅଛି ପିଜୁଳି ଗଛ। ପିଜୁଳି ଗଛ ପୁରା ଭରପୁର ହେଇଛି ସାଇଡ଼ଟା ପୁରା। ପିଜୁଳି ଗଛ ଏପଟେ ଆମ୍ବ ଗଛ ଲିଚୁ ଗଛ ସବୁ ହେଇଛି। ଆଉ ଦେଖିବା କ'ଣ ହେଇଛି ଏଠି ସବୁଆଡ଼େ ବୁଲିବାକୁ ଆପଣଙ୍କୁ ବୁଲିକି ଦେଖେଇବି। ରହିବି
ପାଖରେ ନାହିଁ ଅବଶ୍ୟ ଉପରୁ କରିକି ଦେଖେଇ ଦେଇଛନ୍ତି ତ ନାହିଁ। ଦେଖିବା କେମିତି ହେଇଛି ଆପଣ ଦେଖନ୍ତୁ। ଏପଟେ ପୁରା ଫାଙ୍କା ଅଛି। ଏଇଟା ହେଉଛି ଶିମ ଗଛ। ସେ ବଗିଚା ବଗିଚା ବି ଟିକେ କରା କରୁଛନ୍ତି। ଏ ଘାସ ଗୁଡ଼ିକ ପୁରା ବଢ଼ିଆ ଦେଖାଯାଉଛି ଆଜ୍ଞା। ପୁରା ପାଗିକି ବଢ଼ିଆ। ସକାଳେ ଦେଖିବା ଆଉ ଆମର ପିଲାମାନେ କ'ଣ ବସି ଯାଇଛନ୍ତି। ଦେଖିବା କେମିତି କ'ଣ ହେଇଛି। ଏଇଟା କ'ଣ ଡର ଲାଗିକି ଭିତରେ କ'ଣ ହେଇଛି। ଏଠି ପୁରା ଛୋଟ ଛୋଟ ପୁରା କଲଚର କାମ ଚାଲିଛି। ତାକୁ ମାନେ କଲମି ବନ୍ଧାଇକିରି ଭିତରେ ରଖାଛି ଚାଲି ଭିତରେ କବାଟା ମାନେ ଚାଲି ହେଇଯାଇଛି। ଆଉ ପିଲାମାନେ ଅଛନ୍ତି ଟିକେ ବୁଲୁଛନ୍ତି ଦେଖୁନ୍। ଆଉ ଦେଖନ୍ତୁ କେମିତି ଫାର୍ମଟି ଆମର ହେଇଛି ବଢ଼ିଆ ହେଇଛି। ଆପଣଙ୍କର ଯଦି କୁଆଁର କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ଅଛନ୍ତି ତାହେଲେ ଅର୍ଡ଼ର କରନ୍ତୁ। ଆପଣଙ୍କ ନମ୍ବର ଦିଆଯିବ କମେଣ୍ଟ କରିବେ ଆଜ୍ଞା। ଆଉ ନେବେ ହର୍ଟିକଲଚର ଆମ୍ବ ପିଜୁଳି ଲିଚୁ। ଆମେ ଏପଟେ ଦେଖିବା କେମିତି ହେଇଛି। ଫାର୍ମଟି ପୁରା ବଢ଼ିଆ ହେଇଛି। ପୁରା ସବୁଆଡ଼େ ପାହାଡ଼ ଅଞ୍ଚଳ ଭିତରେ ପୁରା ମଝିରେ ମସ୍ତ ହେଇଛି। କିନ୍ତୁ ଆପଣଙ୍କୁ ଆଜ୍ଞା ଫାର୍ମ ଭିତରେ ବଢ଼ିଆ ବଢ଼ିଆ ବହୁତ ପ୍ରକାର କାମ ଚାଲିଛି। ସେପଟେ ନୂଆ କାମ ହେଉଛି। ସେପଟେ କାମ ପୁରା ହେଉଛି କାମ। ଆଉ ଏପଟେ ବି ଆମ୍ବ ଗଛ ଥୁଆ ହେଇଛି ପୁରା। ଆଉ ଏପଟେ ପୁରା ବିଭିନ୍ନ ପ୍ରକାର ଗଛ ବି ଅଛି ଆଗରେ। ତାପରେ ଆମ୍ବ ବଉଳ ହେଇଗଲାଣି। ସଜନା ଗଛ ଶାଗ ଫାଗ ଖାଇବେ ନା ଏଠି ମିଳେ ଅର୍ଡ଼ର କରିଦେବେ ଦିଆଯିବ ଆଜ୍ଞା। ଏଠି ଆଗରେ ଚାଲି ଫାଲି ମରା ହେଇଥିଲା ପଥର ବାଜିର ବୋଧେ ସେଟା କିଛି ନାହିଁ। ଆଉ ତାକୁ ଦେଖିବା କ'ଣ କେମିତି ହେଇଛି। ଆମ୍ବ ବଉଳ ପୁରା ଭରପୁର ହେଇକିରି ଆସିଲାଣି। ଆପଣ ଆଡ଼େ କେମିତି ଆମ୍ବ ଗଛ ହେଲାଣି କି ନାହିଁ ଆମେ ଜାଣେ। କିନ୍ତୁ ଆମର ଆମ୍ବ ଗଛ ପୁରା ବଉଳ ଫଳ ହେଇଗଲାଣି କିଛି ଆମ୍ବ ଗଛ। ଦେଖିବା ଆଗକୁ କେମିତି ହେଇଛି। ଏଇଟା ହେଉଛି ଆମର ଗୋଟେ ଫ୍ୟାକ୍ଟ୍ରି। ଏଇଟା ହେଉଛି ଆମର ଭିତରକୁ ପଳେଇ ଆଇଲେ ଆମେ ପଳେଇ ଆଇଲୁ ଆମର ଫାର୍ମ ଭିତରକୁ। ଆଉ ଏଠି ଏଇଟା କ'ଣ ଲାଟ୍ରିନ୍ ଫ୍ୟାଟ୍ରିନ୍ ବ୍ୟବସ୍ଥା ଅଛି। ଆଉ ସେପଟେ ବି କ'ଣ ବନା ହେଇଛି। ଏପଟେ ତ ପୁରା ଟିକେ ସଫାସୁତୁରା ହେଇନି ବୋଧେ ହେଇନି ବଢ଼ିଆ ହେଇଛି। ଏପଟେ ଆମ୍ବ ବଉଳ ହେଇଗଲାଣି। ଏବେ ଆସୁଛୁ ଆମେ ପୁରା ସେ ଆମ୍ବ ଗଛ ଅଛି ଗଛ ଅଛି। ଏଇଟା ହେଉଛି ଆମର ଆଗାମୀ ଦିନରେ କ'ଣ ଜାଣି ବଢ଼ିଆ କରିଛନ୍ତି। ଦେଖିବା କେମିତି କମେଣ୍ଟ କରୁଛନ୍ତି। ଆଉ ଏଠି ତ ଆପଣମାନେ ସବୁ ଦେଖିଲେ ସିନେରୀ ପୁରା ବଢ଼ିଆ ବି ହେଇଛି। ଆଉ କାମ ବି ବଢ଼ିଆ ହେଇଛି। ସବୁଆଡ଼େ ଭରପୁର ହେଇକିରି ଆମ୍ବ ଗଛ ଥୁଆ ହେଇଛି। ପିଜୁଳି ଗଛ ଦିଆ ହେଉଛି। ଲିଚୁ ଗଛ ଇତ୍ୟାଦି ବହୁତ ପ୍ରକାର ଗଛ ଅଛି। ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଆପଣଙ୍କୁ ବି ଗଛ ଗୁଡ଼ିକ ଦେଖେଇଦେଲୁ। ଆଉ ଦେଖିବା ଆମର ବନ୍ଧଟି କେମିତି ହେଇଛି। ଆଉ ରାସ୍ତା ସେଆଡ଼େ କେମିତି ହେଇଛି। ପୁରା ଟୋଟାଲ ଆମକୁ ଦେଖେଇଦେବୁ କମ୍ ସମୟରେ। ଆଗକୁ ଦେଖୁଥାନ୍ତୁ। ଏବେ କାମ କରିବା ପାଇଁ ସମୟ ହେଇଗଲାଣି। ମାଉସୀମାନେ ଅଛନ୍ତି ଏଠି କାମ କରିବା ପାଇଁ ପଳେଇ ଆସିଛନ୍ତି। ଆଉ ସେପଟେ ଜଗିଛନ୍ତି ଆମର ତାଙ୍କର ଜୁଡ଼ ଗୁଡ଼ିକ ଆସିନାହାନ୍ତି। ଆସିବେ ପୁଣି ଏଠି ଆମର ହର୍ଟିକଲଚର ଭିତରେ କାମ କରିବେ।
काका पूरा व्यवस्था पूरा लगी पड़ी गए माने पूरा पानी देवार व्यस्त अच्छे आउ पूरा टोटाल व्यूटा देखूँ पूरा सबुआड़े हर्टिकल्चर रही है सेपटे भी देखलु सेपटे आपटे हूँ आमर अफिसटा आउपटे तो सबुआड़े गछ पत्र लगी अच्छे आउपटे हूँ आमर मेन गेट हूँ आमर आमर मेन गेट सेपटे देखिए आम आसते आटा सब आंब गछ होगी लगाई पूरा आंब गछ बड़ बड़ साइज गछ अच्छी पूरा साइज पिला माने पूरा मस्ती करी आगे छोट छुआ मैंने जाऊँ एगारे मैंने आउे पूरा गछ गुड़ी डेंगा डेंगा होता पूरा भरपूर बेसी डेंगा गला से डाल गुड़ी काटिक मैंने छोट छोट कर पुणी माने डाल भगे मन व्यवस्था कर पूरा डाल फाड़ हो बहुत डेंगा डेंगा गछ गुड़ी आउपटे पूरा जाली फाली लगे ये जो गछ जाली गुड़ाक सेपटे पूरा आंब गछ पूरा थुआई अच्छी आउपटे जाली भितर कौन देखा नहीं आगे जावा देखिए केमती देख आम स्मार्ट फार्म केमती कमेंट करी कहूँ देखते भरपूर आंब गछ थुआई पूरा भरपूर आगे गले गोटे पहाड़ अच्छे देखते पहाड़ से पहाड़ साइड पूरा गोटे डैम अच्छी से डैम पानी फाणी अच्छे घाघरा गोटे पानी पड़े व्यवस्था नहीं बहुत बढ़िया पूरा आम आपको जापटे जावा जाई हेबनी कि आप कमेंट करेंगे आम डैम टी देखदेबू आपको केमती डैम गोटे अच्छी गोटे बंध अच्छी पानी फाणी पड़ार गोटे वाटरफल पड़ा है आपको देखू फार्म पूरा सबुआड़ आंब गछ ये मैंने 4-5 लक्षर आंब गछ लगाई ये बुढ़िया साइज आउ बड़ देख जो गछ गुड़ा कटाई से आहरी भी एमती गछ अच्छी आ छोट छोट गछ देखले तो जो कलमी बंधा तो आहरी बहुत बढ़िया आम आपको जाचु बंध पाखु से जगह जीवु ना आम खाली से गछ गुड़ी आपको देखू आगे पिजुली गछ केमती लगाई पूरा पिजुली गछ लगाई जो सामने देखुं से हूँ लिचु प्लटटा आम तो पाक जापरूनी समय नहीं आसे घर को पड़ेबू आगामी दिन कमेंट कर देखिए जोड़े देबू एबे आमे पढ़ुछु बाय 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 एबे आमे घर को फेरी जाछु देखो गोटे लाइक दियंतु हैप्पी न्यू ईयर।